ଭଦ୍ରକ ଜିଲ୍ଲା ପ୍ରଜ୍ଞାପୀଠଠାରେ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 134ତମ ଜୟନ୍ତୀ ଅବସରରେ ଏହି ଆସର ଅନୁଷ୍ଠିତ ହୋଇଥିଲା। ଆମେର ସଭାପତି ଲଲାଟେନ୍ଦୁ ମହାନ୍ତିଙ୍କ ପରିଚାଳନାରେ ପ୍ରଫେସର ଅଟଳ ବିହାରୀ ନାୟକ, ଡାକ୍ତର ରବି ନାରାୟଣ ମହାପାତ୍ର, ନାଟ୍ୟଶ୍ରୀ ନିର୍ମଳ ରାଉତ, ଦୁର୍ଯ୍ୟୋଧନ ନାୟକ, ପ୍ରଭାକର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣରେ ଜାତି ପ୍ରଥା ଓ ନାରୀ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ସଞ୍ଜୟ ଚକ୍ରବର୍ତ୍ତୀଙ୍କ ମଞ୍ଚ ପରିଚାଳନାରେ ଅମିତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଆମ ମାଟିର ସୁନାମଧନ୍ୟ ଲେଖକ କାନ୍ତକବି ଏବଂ ସର୍ବପ୍ରଥମେ ମୁଁ ସେଇ ସ୍ୱର୍ଗୀୟ ଆତ୍ମାକୁ ପ୍ରଣାମ ଜଣାଉଛି ବିପିନ ରାଉତଙ୍କର, ଯେ ଦେଶର ଅମୂଲ୍ୟ ସମ୍ପଦ ତାଙ୍କୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିପିନ ରାଉତଙ୍କୁ ଚାଇନା ଡରୁଥିଲା, ପାକିସ୍ତାନ ଡରୁଥିଲା, ତାଙ୍କର ବୁଦ୍ଧିକୁ, ତାଙ୍କର ସାହସକୁ। ଆଜି ଦେଶ, ଆମ ଭାରତବର୍ଷ ଜଣେ ସଚ୍ଚା ଦେଶପ୍ରେମୀକୁ ହରାଇଲା। ଲଲନ ଭାଇ କହୁଥିଲେ, ଗୁରୁବାର ମାଣବସା, ସେଇଭଳି ଏକ ପବିତ୍ର ଦିନରେ ଆମର ଅମାବାସ୍ୟା ଆସର ଚଳଚଞ୍ଚଳ ହେଇଛି, ତାର ତର୍ଜମା ପାଇଁ, ତାର ଆଲୋଚନା ପାଇଁ ଏବଂ ତାକୁ ପୁଣି ଘରେ ଘରେ ସାଇତି ରଖିବା ପାଇଁ। ହଠାତ୍ ମୁଁ ଖବର ପାଇଲି, ମୋ ପିଉସୀ ପୁଅ ଭାଇ ଅଟଳ ବାବୁ, ମୁଁ ତାଙ୍କର ମାମୁଁ ପୁଅ ଭାଇ, ଏକା ଅଞ୍ଚଳରେ ଘର, ତାଙ୍କ ଘର ଇରମ, ଆମ ଘର ଚୂଡ଼ାମଣି। ପିଲାଦିନେ ସାଙ୍ଗ, ସାଥିରେ ପଢ଼ୁଥିଲୁ, ସାଥିରେ ନାଚୁଥିଲୁ, ଗାଉଥିଲୁ, ଖେଳୁଥିଲୁ। ସେ ଅମାନିଆ ବୟସର ସେ ଯେଉଁ ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।